ଓଡ଼ିଶାର ବୌଦ୍ଧ ଜିଲ୍ଲାର ମୁଣ୍ଡିପଦର ଅଞ୍ଚଳର ଏକ ଛୋଟ ଗାଁ ଦିଗି। ପୂର୍ବରୁ ବର୍ଷା ଉପରେ ନିର୍ଭର କରିଥିବା ଏହି ଗାଁର ଚାଷୀମାନେ ପ୍ରତିବର୍ଷ ଅନିଶ୍ଚିତ ଫସଲ ସହିତ ସଂଘର୍ଷ କରୁଥିଲେ। କିନ୍ତୁ ଆଜି ଏହି ମାଟି କହୁଛି ନୂତନ କାହାଣୀ, ଉନ୍ନତିର, ସମୃଦ୍ଧିର ଏବଂ ସାମୂହିକ ପରିବର୍ତ୍ତନର। ବାଘ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ସମ୍ବଲପୁର ସେଚାଞ୍ଚଳ ଉନ୍ନୟନ ବିଭାଜନ ତରଫରୁ ରାଧାକୃଷ୍ଣ ପାଣି ପଞ୍ଚାୟତ ଏକକ ସଂଖ୍ୟା 03 ମାଧ୍ୟମରେ କରାଯାଇଥିବା ସେଚାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱାରା ଏଠାରେ ଆସିଛି ପରିବର୍ତ୍ତନର ସ୍ରୋତ। ପକ୍କା କରନାଳୀ ନିର୍ମାଣ ହେବା ଦ୍ୱାରା ମୁଣ୍ଡିପଦର ମାଇନର ସୋଠ ଶେଷ ମୁଣ୍ଡରେ ନିର୍ମିତ ହୋଇଛି ଏହି କରନାଳୀ। ଏହି ଅଞ୍ଚଳ ଯାହା ବାଘ ଆନିକଟ ସେଚାଞ୍ଚଳ ଅଧୀନରେ ଅଛି, ତାହାର ନିର୍ମାଣ କାର୍ଯ୍ୟ ଆର୍ଥିକ ବର୍ଷ 2024-25ରେ ସମ୍ପାଦିତ ହୋଇପାରିଛି। ଏହି ପ୍ରକଳ୍ପ ଅଧୀନରେ ଏକ ପକ୍କା କରନାଳୀ ନିର୍ମାଣ କରାଯାଇଛି, ଯାହାର ଲମ୍ବ 715 ମିଟର ଏବଂ 35ଟି ହାଇଡ୍ରୋଲିକ୍ ସଂରଚନା ଦ୍ୱାରା ଜଳ ବଣ୍ଟନ ସୁନିଶ୍ଚିତ ହୋଇଛି। କରନାଳୀ ହେବା ଦ୍ୱାରା ଜଳକ୍ଷୟ ହ୍ରାସ ପାଇଛି ଏବଂ ଏବେ ଏହି କରନାଳୀ ଜୀବନଦାୟୀ ଜଳକୁ ନେଇଯାଉଛି 31 ହେକ୍ଟର ଜମିରେ, ଯାହାର ଲାଭ ନେଉଛନ୍ତି 31 ଜଣ ଚାଷୀ ଦିଗି ଗାଁରୁ। ଯେଉଁ ଜମିରେ ପୂର୍ବରୁ କେବଳ ମାତ୍ର ଧାନ ଚାଷ ହେଉଥିଲା, ସେଠି ଏବେ ଧାନ ସହିତ ପନିପରିବା ଯଥା କନ୍ଦମୂଳ, କଖାରୁ, ଫୁଲକୋବି ଓ ଟମାଟୋ ମଧ୍ୟ ଚାଷ ହେଉଛି, ଯାହା ଗାଁକୁ ଦେଉଛି ପୋଷଣ ଓ ଆର୍ଥିକ ଶକ୍ତି। ନୂତନ ଫସଲ ତାଙ୍କ ଆୟକୁ ବଢ଼େଇଛି ଏବଂ ଚାଷୋପଯୋଗୀ ଜମିର ପରିମାଣ ଶତକଡ଼ା 30 ଭାଗ ବଢ଼ିଛି, ଯାହାଦ୍ୱାରା ଭବିଷ୍ୟତରେ ଚାଷ ଅମଳରେ ଶତକଡ଼ା 25ରୁ 30 ଭାଗ ବଢ଼ିବାର ଆଶା ଅଛି, ଯାହା ଚାଷୀ ଜୀବନରେ ନେଇ ଆସିଛି ନୂଆ ସୁରକ୍ଷା ଓ ଆଶା। ଆଗରୁ ଆମ ଅଞ୍ଚଳରେ କେନାଲ ନଥିବା ଦ୍ୱାରା ଆମେ ଠିକ୍ ସମୟରେ ପାଣି ପାଉନଥିଲୁ, ଚାଷ ହେଇପାରୁନଥିଲା। ବର୍ତ୍ତମାନ କାଡ଼ା କେନାଲ ହେବା ଦ୍ୱାରା ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଠିକ୍ ଭାବରେ ପହଞ୍ଚି ପାରୁଛି। ସବୁ ପ୍ରକାର ଚାଷ କରି ଲାଭାନ୍ୱିତ ହେଉଛୁ ଏବଂ ଆମର ପରିବାରକୁ ଭଲ ଭାବରେ ପରିପୋଷଣ କରିପାରୁଛୁ, ଶିକ୍ଷିତ କରିପାରୁଛୁ। ଜଳସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗରୁ ଚାଷ କରୁଥିଲୁ, କିନ୍ତୁ ବର୍ଷା ଜଳରେ ନିର୍ଭର କରୁଥିଲୁ। ଆମର ଚାଷବାସ ବିଶେଷ କିଛି ଲାଭ ହେଉନଥିଲା। ଗତ ବର୍ଷ ଠାରୁ କାଡ଼ା ନାଳି ଆସିବା ଦ୍ୱାରା ଚାଷ ଭଲସେ ହୋଇପାରୁଛି। କନ୍ଦମୂଳ, ବାଇଗଣ, ଟମାଟୋ, ଫୁଲକୋବି ଏସବୁ ଚାଷ କରି ଆମେ ବିଶେଷ ଲାଭବାନ ହୋଇପାରୁଛୁ। ପରିବାର ପ୍ରତିପୋଷଣ କରି ଆମ ପିଲା ଛୁଆକୁ ପାଠ ପଢ଼େଇ ଆମେ ବେଶ ହସ ଖୁସିରେ ଅଛୁ। ଏଇ କେନାଲ କରିଥିବାରୁ ଆମର ଜଳସେଚନ ବିଭାଗର ସମସ୍ତ ଅଧିକାରୀ, ଇଞ୍ଜିନିୟର ଏବଂ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ରାଧାକୃଷ୍ଣ ପାଣି ପଞ୍ଚାୟତ ଏହି ସେଚାଞ୍ଚଳ ଭାଗିଦାରୀ ସେଚ ପରିଚାଳନା ଓ କରନାଳୀ ନିର୍ମାଣ ଓ ରକ୍ଷଣାବେକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସମସ୍ତଙ୍କ ମିଳିତ ଉଦ୍ୟମ ଦିଗି ଗାଁକୁ ଏକ ଆଦର୍ଶ ଜଳସେଚନ ପରିଚାଳନା ଗାଁରେ ପରିଣତ କରିଛି। ଆଗାମୀ ବର୍ଷରେ ସେଠାକାର ଚାଷୀମାନଙ୍କୁ ବର୍ଷା ଜଳ ସଞ୍ଚୟ ଏବଂ ଜଳ ପରିଚାଳନାର ଅଭ୍ୟାସ ପାଇଁ ଉତ୍ସାହିତ କରାଯିବ। ଆଗରୁ କେନାଲ ଅସୁବିଧାରୁ ଆମେ କିଛି ଚାଷବାସ ପାଇ ନାଇଁ ପାରୁଥିଲୁ। ଏବେ କାଡ଼ା ସୁବିଧା ହେବାରୁ ଆମେ ସବୁ ଫସଲ କରିପାରୁଛୁ। କନ୍ଦମୂଳ, ଆଳୁ, ଟମାଟୋ, ବାଇଗଣ ସବୁ କରିପାରୁଛୁ। ଆଉ ପାଖ ବଜାରରେ ବିକିକିରି ଆମର ଛୁଆମାନଙ୍କୁ ପରିପୋଷଣ କରିପାରୁଛୁ ଆମେ। ମୁଁ ଜଳ ସମ୍ପଦ ବିଭାଗକୁ ଧନ୍ୟବାଦ, ନମସ୍କାର। ଯେଉଁଠି ଶୁଷ୍କ ଜମି ଥିଲା, ସେଠି ଏବେ ସବୁଜ ସାଗର। ଯେଉଁଠି ଥିଲା ଅନିଶ୍ଚିତତା, ସେଠି ଏବେ ଆଶା ଓ ସମୃଦ୍ଧି। ଦିଗି ଗାଁର କାହାଣୀ ଏକ ପ୍ରମାଣ ଯେ ଯେଉଁଠି ପାଣି ପହଞ୍ଚେ, ସେଠି ସମୃଦ୍ଧି ଫୁଟେ।